ଅଲମୋଷ୍ଟ ଆମର ଫିନାଇଲ୍ ଟୋଟାଲି ରେଡି ଆମର ହେଇଯାଇଛି, ହ୍ୱାଇଟ୍ ଫିନାଇଲ୍, ଯୋଉଟାକି ଫିନାଇଲ୍ର ପ୍ରାରମ୍ଭିକ ପର୍ଯ୍ୟାୟ। ଆଉ ଇଏ ଯୋଉ ମୁଁ ଆପଣଙ୍କୁ ଦେଖାଉଛି ଏ ଯୋଉ ଭିଡିଓରେ ବୋଟଲ ଫିଲିଂ ମେସିନ୍, ମୁଁ କହିଥିଲି ଆପଣଙ୍କୁ, ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆମେ ବଜାୟ ରଖିଛୁ ଆଉ ସ୍ୱଚ୍ଛ ଭାରତ ଶ୍ରେଷ୍ଠ ଭାରତକୁ ଆମେମାନେ ପ୍ରାଧାନ୍ୟ ଦଉଛୁ। ତ ବର୍ତ୍ତମାନ ଇଏ ଅଫଲାଇନ୍ ମୋଡରେ ଅଛି। ୟାର ବି ପ୍ରାକ୍ଟିକାଲ ମୁଁ ଆପଣଙ୍କୁ ଦେଖେଇବି। କିଛି ସମୟର ଅପେକ୍ଷା, ୟାର ପ୍ରାକ୍ଟିକାଲ ଆମେ ଦେଖିପାରିବା। ଏଥିରେ ସେଇ ବୋଟଲ ହିଁ ଏଥିରେ ରହିଛି। ଦେଖନ୍ତୁ, ଯୋଉ ବୋଟଲ ଆମେ ଫିଲିଂ କରିବୁ, ଆଉ ମୌଖିକ ଭାବରେ ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଇଏ ଯୋଉ ମେସିନ୍, ଯୋଉ ବୋଟଲ ଫିଲିଂ ମେସିନ୍, ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଇଏ ଦୁଇଟା ପାଇପ୍, ଇଏ ଦୁଇଟା ପାଇପ୍। ଅଫଲାଇନ୍ ମାଧ୍ୟମରେ ମୁଁ ଆପଣଙ୍କୁ ଏତିକି କହିପାରିବି ଯେ ଏ ପାଇପ୍ ଦୁଇଟା ଆଇଦର ଏ ଟାଙ୍କିର ହଉ, ନଚେତ୍ ଟାଙ୍କି ପାଖରେ ଯେଉଁ ଟ୍ୟାପ୍ ଲାଗିଛି, ଟ୍ୟାପ୍ରୁ ଆସି ଡବାର ହଉ କିମ୍ବା ଯାହା ଦିହରେ ହେଉ ରହିବ, ତା ଦିହରେ ପାଇପ୍ ଦିଟା ପଡ଼ିବା ପରେ ସମ୍ପୂର୍ଣ୍ଣ ଏ ପାଇପ୍ର, ଦେଖନ୍ତୁ, ଫିଲ୍ଟର ଲାଗିଛି। କୌଣସି ଧୂଳି ମଳି କିଛି ବି ୟା ଭିତରକୁ ଯିବାର ଚାନ୍ସ ନାହିଁ। ଏ ପାଇପ୍ ଦୁଇଟା ପଡ଼ି ସାରିବା ପରେ ଏ ପାଇପ୍ ଦୁଇଟା ବୋଟଲରେ ଦିଆଯିବ। ବୋଟଲରେ ଦିଆଯିବା ପରେ ଏଠି ଦେଖୁଥିବେ ଗୋଟେ ରେଗୁଲେଟର ଅଛି, ଯୋଉ ରେଗୁଲେଟରଟିକୁ ପୁସ୍ କରିବା ପରେ ପରେ ଅଟୋମେଟିକ ହିସାବ ଅନୁଯାୟୀ ବୋଟଲ ଫିଲିଂ, 1 ଲିଟର ବୋଟଲ ଫିଲିଂ ସିଏ କରିବ। ପରବର୍ତ୍ତୀ ସମୟରେ ଆମେ ତାର ପ୍ରାକ୍ଟିକାଲ ବି ଆମେ ଆପଣମାନଙ୍କୁ କରିକି ଦେଖେଇବୁ ଯେ କିଭଳି, ଆଉ କିଛି ସମୟ ପରେ କିଭଳି ବୋଟଲ ଫିଲିଂ କରୁଛି, ତାର ପ୍ରାକ୍ଟିକାଲ ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଆମେ ଟ୍ୟାପରେ ବର୍ତ୍ତମାନ ଆମ ଫିନାଇଲ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି। ତାକୁ ଟ୍ୟାପରେ ଆମେ ଗୋଟେ ଜାଗାକୁ ଆମେ ବାହାର କଲୁ। ଆଗାମୀ ଦିନରେ ଆମେ ଯୋଜନା ରଖିଛୁ, ଡାଇରେକ୍ଟ ଷ୍ଟିଲ୍ ଟାଙ୍କିରୁ ଆମେ ଫିନାଇଲ ଫିଲିଂ ମେସିନକୁ ଆଣିବା ପାଇଁ। ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ହ୍ୱାଇଟ୍ ଫିନାଇଲ। ବର୍ତ୍ତମାନ ଆମେ ଯୋଉ ପ୍ରୋସେସ ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ, ଦେଖନ୍ତୁ, ଠିକ ସେଇ ପ୍ରୋସେସରେ ଆମେ ଗତି କରୁଛୁ। ଦୁଇଟି ବୋଟଲ ଆପଣମାନଙ୍କ ଆଗରେ ଉପସ୍ଥାପନ କରାଗଲା ପ୍ରାକ୍ଟିକାଲ ପାଇଁ। ଦେଖିବେ କେମିତି ବୋଟଲ ଭରୁଛି। ମେସିନକୁ ଆମେ ଅନ୍ ପୋଜିସନକୁ ନେଇ ଆସିଛୁ। ଦେଖନ୍ତୁ, ମେସିନ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନ୍ ହେଇସାରିଛି। ଫିଲିଂ ବର୍ତ୍ତମାନ କରିବ। ଫିଲିଂ ପାଇଁ ଆମେ ବର୍ତ୍ତମାନ ଯାଉଛୁ। ଆପଣମାନଙ୍କୁ ମୁଁ ପୂର୍ବରୁ କହିଛି, ଏଇଟା ତା ରେଗୁଲେଟର। ପ୍ରେସ୍ କରିବା ପରେ ଏଟାକୁ ଅଟୋମେଟିକ୍ ସିଏ ଫିଲିଂ ନେବ। ଦେଖିବା, ପ୍ରାକ୍ଟିକାଲ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟାକୁ ଆମେ ପ୍ରେସ୍ କଲୁ, ଫିଲିଂ ଦେଖନ୍ତୁ, ଅଟୋମେଟିକ୍ ସିଏ ଫିଲିଂ ନେଉଛି। ବୋଟଲ ଅଟୋମେଟିକ୍ ଫିଲିଂ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଇଏ ଅଟୋମେଟିକ୍ ଫିଲିଂ ଯୋଉ ମୁଁ ଆପଣମାନଙ୍କୁ କହିଥିଲି, ଅଟୋମେଟିକ୍ ଫିଲିଂର ଇଏ ବୋଟଲ। ପୁନର୍ବାର ଦେଖନ୍ତୁ, ଆମେ ଭରିବା ପାଇଁ ଆମେ ଯାଉଛନ୍ତି। ପ୍ରେସ୍ କଲେ ଅଟୋମେଟିକ୍ ଦେଖନ୍ତୁ କେମିତି ଫିଲିଂ ହେବ। ତ ଆପଣମାନଙ୍କୁ ଆମେ ଏତିକି ଭରସା ଦେଇପାରିବୁ ଯେ ସମ୍ପୂର୍ଣ୍ଣ ହାଇଜେନିକ୍ ଉପାୟରେ ଆମେ ସମ୍ପୂର୍ଣ୍ଣ ଆପଣମାନଙ୍କର ଦାୟିତ୍ୱ ନେଇ ଆମେ ଏ ଫିନାଇଲକୁ ପ୍ରସ୍ତୁତ କରୁଛୁ। ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାରତ ଶ୍ରେଷ୍ଠ ଭାରତ ନାରାକୁ ସଫଳ କରିବା ପାଇଁ ଆଉ ଏ ଯୋଉ ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, ଏ ପାଣ୍ଡେମିକ୍ ସିଚୁଏସନ୍କୁ ସମ୍ପୂର୍ଣ୍ଣ ଆଖି ଆଗରେ ରଖି ଆମେ ଗ୍ଲୋଭ୍ସ, ମାସ୍କ, ସବୁ କିଛି ପ୍ରୋଟେକ୍ସନ୍ ନେଇକି ଆମେ ତିଆରି କରୁଛୁ। ଏ ଜିନିଷକୁ ଆମେ ପ୍ରସ୍ତୁତ କରୁଛୁ। ତ ଆପଣମାନେ ନିଶ୍ଚିତ ଆମ ଉପରେ ଭରସା କରିପାରିବେ ଆଉ ଆମ ସହିତ ସ୍ୱଚ୍ଛ ଭାରତ ଶ୍ରେଷ୍ଠ ଭାରତ ନାରାକୁ ସାକାର କରିପାରିବେ। ଆଉ ଶେଷରେ ମୁଁ କେବଳ ଏତିକି କହିବି, ଯଦି କେହି ଚାହାନ୍ତି ଯେ ର ମେଟେରିଆଲ୍ସ ନେଇ ନିଜେ ପ୍ରସ୍ତୁତ କରିବା ପାଇଁ, ତାଙ୍କୁ ବି ଆମେ ପ୍ରସ୍ତୁତ କରିବାର ପ୍ରଣାଳୀ ଆମେ ଶିଖେଇ ପାରିବୁ। ଆଉ ଆମରି ଠାରୁ ସିଏ ସବୁ ର ମେଟେରିଆଲ୍ସ ବି ପାଇପାରିବେ, ଫିନାଇଲ୍ ହଉ, ବ୍ଲିଚିଂ ହଉ, ହ୍ୟାଣ୍ଡ ୱାଶ୍, ଡିସ୍ ୱାଶ୍। ଆଗାମୀ ଦିନରେ ଆମେ ଆହୁରି ବିଭିନ୍ନ ପ୍ରକାରର phenyl, pink phenyl, yellow phenyl, green phenyl, hand wash, dish wash, bleaching ଏସବୁର ବି ଆମେ ପ୍ରସ୍ତୁତ ଦେଖିବା। ଆପଣମାନଙ୍କ ଅପେକ୍ଷା, ଆପଣମାନଙ୍କ ଧୈର୍ଯ୍ୟ ଆମ ପାଇଁ ମୂଲ୍ୟବାନ।